ତାଙ୍କ ଶ୍ୱଶୁର ଘର କଥା ଏବଂ ସରେଣ୍ଡର କଥା ଆଉ ଟିକେ ବିସ୍ତୃତ ଭାବେ କୁହନ୍ତୁ, ଆଉ ଆଧାର କ'ଣ କୁହନ୍ତୁ। ଶ୍ରୀଯୁକ୍ତ ସାହୁ ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୋଗାଯୋଗ ହେଇପାରୁନି ଯେ ମୁଁ ବାହାରେ ଅଛି ବର୍ତ୍ତମାନ। ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ, ମୁଁ ପୁରା ଶୁଣିପାରୁଛି ଆପଣଙ୍କ କଥା। ଆଜ୍ଞା କୁହନ୍ତୁ, ଶ୍ରୀଯୁକ୍ତ ସାହୁ କୁହନ୍ତୁ। ନାଇଁ, ଏ 2 ଦିନ ଆଗରୁ ସେ ତା ଶ୍ୱଶୁର ଘରକୁ ଫୋନ୍ କରିଥିଲା ଏବଂ ତା ଶ୍ୱଶୁର ଘର ଲୋକ ତାକୁ କହିଦେବି, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା, ଆପଣ କାଲି ମଧ୍ୟ ଦେଖନ୍ତୁ ମାଙ୍ଗା ଥାନାରେ ଗୋଟେ FIR ହେଇଛି। ଲାଗିଲା ମୋ ଜୀବନ କେତେବେଳେ ଚାଲିଯିବ ମୁଁ କହିପାରୁନି। ତା ମାନେ ସେ ନିଶ୍ଚିତ ଜାଣିଥିଲା ଯେ ତାକୁ ମାରିବାକୁ ଷଡ଼ଯନ୍ତ୍ର କରାଯାଇଛି, କାରଣ ସେ କଥା କହିଛି କୁଳମଣି ବରାଳ, ଏବଂ କୁଳମଣି ବରାଳଙ୍କ ପୁଅ ମଧ୍ୟ ଥାନାରେ FIR ଦେଇଛି ଯେ ସେ କହିଛି ଯେ ମୋତେ ମୋ ପିଲା ତୋତେ ଲାଗିଲା, ଆଉ ଯାହା ହେଇଛି ଆଉ ଭୁଲି ଯା, ଆଉ ମୋର କେତେବେଳେ କ'ଣ ହବ ମୁଁ କହିପାରୁନି। ତା ମାନେ ତାକୁ ଅଲରେଡି ଟାର୍ଗେଟ କରି ସେ ନିଶ୍ଚିତ ଜାଣିଥିଲା ଯେ ତାକୁ ମାରିବାକୁ ଷଡ଼ଯନ୍ତ୍ର କରା ମାରିବା ପାଇଁ। ସେ ଥାନାକୁ ଯିବା ପୂର୍ବରୁ ତାକୁ ମର୍ଡର କରିଦିଆଗଲା, ଏବଂ ସେ ମର୍ଡରରେ ଯଦି ଯେଉଁମାନେ ସମ୍ପୃକ୍ତ ସେମାନେ ଧରାଯିବା ଦରକାର। ଏବଂ ଯେଉଁ ଟ୍ରାନ୍ସପୋର୍ଟ ଅଫିସ ପାଖରେ କୁହାଯାଉଛି, ଆମେ ମୁଁ କେମିତି ଜାଣିପାରୁନି ଯେ କଟକରେ ଥିଲା ଏବଂ ଟାଙ୍ଗୀରେ ଥିଲା, ତାକୁ ଧରିପାରୁନଥିଲେ ପୋଲିସ। ଏବଂ ଯେହେତୁ ସେ ମନ୍ତ୍ରୀଙ୍କ ଅଫିସରେ ରହୁଥିଲା, ସେଇଥିପାଇଁ ପୋଲିସ ସେଠିକି ଯାଉନଥିଲେ।